50,000 ପୁରସ୍କାର ରାଶି। ଏଭଳି କିଛି ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହା ସହିତ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରିଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ବୈଠକରେ ଏହା ଘୋଷଣା କରିବା ସହିତ ବାଲ୍ୟ ବିବାହର ପ୍ରଥମ ସୂଚନା ପ୍ରଦାନକାରୀଙ୍କୁ 50,000 ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ରାଶି 5,000 ଥିବାବେଳେ ଜିଲ୍ଲାରେ 3 ଜଣ ସୂଚନା ପ୍ରଦାନକାରୀଙ୍କୁ ଏହି ରାଶି ଦିଆଯାଇଛି। ତେବେ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବାରେ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇଥିବା ସହିତ ଗଞ୍ଜାମକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ନିର୍ଭୟା କଢ଼ି ଯୋଜନାର କାର୍ଯ୍ୟକାରୀ କରାଯାଇଥିଲା। ଗ୍ରାମ ପଞ୍ଚାୟତରେ କମିଟି ଗଠନ କରାଯାଇ ଏହି ଯୋଜନାର ସଫଳ ରୂପାୟନ ଦିଗରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିଲା। ଆମେ ଗଞ୍ଜାମ ଜିଲ୍ଲାକୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ ଡିକ୍ଲେୟାର ଅଫିସିଆଲି ଡିକ୍ଲେୟାର କରିଛୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା। ଆଉ ସେଥିପାଇଁ ଆମେ ଗୋଟେ 2 ସାଲ ହେଲା ତା ଉପରେ ଗଞ୍ଜାମ ଟିମ୍ କାମ କରୁଛି। ୟା ଭିତରେ ଆମର ୱୁମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟ ମିଳିମିଶିକି କାମ କରିଛନ୍ତି। ଆଗାମୀ ଦିନରେ ବି ଏ କାମ ରହିବ। ଏବେ ୟା ଭିତରେ ଆମେ ପ୍ରଥମ ଯେଉଁ ୟାକୁ ଏକ କ୍ୟାମ୍ପେନ୍ ଲେଭେଲରେ ନେବା ପାଇଁ ଆମେ ନିର୍ଭୟ କରି ପ୍ରୋଗ୍ରାମ 18 ସେପ୍ଟେମ୍ବର 2019 ଆମେ ଆରମ୍ଭ କରିଛୁ।